ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶନିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ସମ୍ଭାବ୍ୟ ବାତ୍ୟା ସ୍ଥଳଭାଗ ଛୁଇଁବାର ସମ୍ଭାବନା ନାହିଁ ଦଶ ସନ୍ଧ୍ୟା ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ବାତ୍ୟା ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଅଗ୍ନିଶମ ଡିଜିଙ୍କ ସୂଚନା ଜିରୁ କାଜୁଆଲିଟିକୁ ଗୁରୁତ୍ୱ ଆସନ୍ତା ଦଶ ତାରିଖରେ ପ୍ରବଳ ବର୍ଷା ବର୍ଷିବ ବେଶୀ ପବନ ହେବନି ଆଇଏମ୍ଡି ଲ୍ୟାଣ୍ଡଫଲ୍ କରିବନି ବାତ୍ୟା କିନ୍ତୁ ଓଡ଼ିଶାରେ ଜିଲ୍ଲା ଗୁଡ଼ିକରେ ହେବ ପ୍ରବଳ ବର୍ଷା ଆଇଏମ୍ଡି ଡିଜି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଖୋଲିବ ଚବିଶ ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସରକାରଙ୍କ ପ୍ରସ୍ତୁତି ବାବଦରେ ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କୁ ମିଳିଲା ଜାମିନ୍ ପଚାଶ ହଜାର ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ଜାମିନ୍ ଦେଲେ କୋର୍ଟ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପ୍ରଥମ ମହିଳା କୁଳପତି ନେଲେ ଦାୟିତ୍ୱ ଚାରିବର୍ଷ ଯାଏଁ କାର୍ଯ୍ୟ ସମ୍ଭାଳିବେ ଏଣିକି ମଦ ପିଇ ଗାଡ଼ି ଚଳାଇଲେ ସିଧା କୋର୍ଟ ଯିବାକୁ ପଡ଼ିବ ଭୀମସାରରେ ନମୁନା ପରୀକ୍ଷା ପାଇଁ ରୋଗୀ ହଟହଟା ଖାଲି ପଡ଼ିଛି ସତୀଶ ଟେକ୍ନିସିଆନ୍ ପଦ କୁଆଡ଼େ ଗଲେ ମାଟ୍ରିକ୍ ପରୀକ୍ଷାର୍ଥୀ ନିଜ ଆଡ଼ୁ ହସ୍ତକ୍ଷେପ କଲେ ଶିଶୁ ସୁରକ୍ଷା ଆୟୋଗ ମାଧ୍ୟମିକ ଶିକ୍ଷା ପରିଷଦକୁ ମାଗିଲେ ରିପୋର୍ଟ ଏଣିକି ମୋବାଇଲ୍ରେ ଓଟିପି ଛାତ୍ରଛାତ୍ରୀମାନେ ପାଇପାରିବେ କଲେଜ ଲିଭିଂ ସାର୍ଟିଫିକେଟ୍ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଲାଗୁ କରିବାକୁ ଯାଉଛି ନୂଆ ନିୟମ ସମସ୍ତ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ଏଣିକି କମର୍ସ ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରଛାତ୍ରୀମାନେ ସରକାରୀ ଶିକ୍ଷକ ପଦରେ ନିଯୁକ୍ତି ପାଇପାରିବେ ଓଡ଼ିଶା ଋଣ ବୁଝ ଶୁଝିପାରିଲେନି ମାଆ ପୁଅ ଶେଷରେ କୀଟନାଶକ ପିଇ ଜୀବନ ହାରିଲେ ରାୟଗଡ଼ା ନକ୍ସଲଗଡ଼ରେ ମାଗଣା କୋଚିଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ୁଛନ୍ତି ଆଇଟିବିପି ଯବାନ କୋଚିଂ ନେଉଛନ୍ତି ଦୁଇଶହ ପିଲା ଜାମସେଦପୁରରେ ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ଭୀଷଣ ଅଗ୍ନିକାଣ୍ଡ ତିନି କର୍ମଚାରୀ ଗୁରୁତର ଆହତ ଏଣିକି ଡ୍ୟୁଟି ଟାଇମ୍ରେ ଅଫିସ୍ ଭିତରେ କର୍ମଚାରୀମାନେ ଦୈନିକ ତିରିଶ ମିନିଟ୍ ଶୋଇପାରିବେ ଭାରତୀୟ କମ୍ପାନୀର ନୂଆ ନିୟମ ମମତା ରାଜ୍ୟରେ ଭୟର ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି କହିଲେ ଅମିତ ଶାହା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଭବିଷ୍ୟବାଣୀ ପଚିଶ ବର୍ଷ ପରେ ଭାରତ ବିଶ୍ୱରେ ଶ୍ରେଷ୍ଠ ସ୍ଥାନରେ ରହିବ ପ୍ରତିବର୍ଷ ମେ ନଅ ତାରିଖରେ ରୁଷ ବିଜୟ ଦିବସ ପାଳନ କରୁଛି ବିଜୟ ଦିବସ ରୁଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜାତୀୟ ଛୁଟି ଦିନ ଉନ୍ନତ ଭିତ୍ତିଭୂମି ଯୋଗୁଁ ଚୀନ୍ ସେନା ସହଜରେ ଆମ ସୀମାରେ ପହଞ୍ଚି ପାରୁଛି କହିଲେ ରାଜନାଥ ସିଂ ତିରିଶ ବର୍ଷର ରେକର୍ଡ଼ ଭାଙ୍ଗି ଆମେରିକାରେ ଇତିହାସ ରଚିଲେ ଭାରତରେ ଅବିନାଶ ଆବଲେ ଆଇଟିଡବ୍ଲ୍ୟୁଏଫ୍ ଜୁନିୟର୍ ୱାର୍ଲଡ ଚାମ୍ପିୟନ୍ସିପ୍ରେ ଭାରତର ୱେଟ୍ଲିଫ୍ଟ ହର୍ଷଦା ଗରଡ଼ ଗୋରୁଡ଼େ ରେକର୍ଡ଼ ସ୍ୱର୍ଣ୍ଣପଦକ ହାସଲ କରିଛନ୍ତି